जी फाइव ऐप डाउनलोड करें और देखें पूरे एपिसोड बिल्कुल फ्री। ଏବେ ଯଦି ତୁ କହିପାରିବୁନୁ ତାହେଲେ ମୁଁ ଭାବୁଛି ମୁଁ ତାଙ୍କୁ କହିଦେବି। ନାଇଁ, ସେମାନଙ୍କୁ କିଛି ଜଣେଇବା ଦରକାର ନାହିଁ। ମୋର ରୋହନ ଉପରେ ପୁରା ଭରସା ଅଛି। ରୋହନ ତା ଚ୍ୟାଲେଞ୍ଜ ପୁରା କରିକି ଦେଖେଇବ, ଆଉ ଏସବୁର ଗ୍ୟାରେଣ୍ଟି ମୁଁ ନଉଛି। ରୋହନ, ତୁ ସେ ଚ୍ୟାଲେଞ୍ଜକୁ ପୁରା କରିଦବୁ ନା? ହଁ ଅନୁମମ, ଉର୍ମିଙ୍କ ପାଇଁ ମୁଁ କିଛି ବି କରିପାରିବି। ସମସ୍ତେ ଶୁଣିଲେ ତ? ସମସ୍ତେ ହୁଏତ ଦେଖିପାରୁନାହାନ୍ତି, କିନ୍ତୁ ତା ଭିତରେ ଗୋଟେ ବହୁତ ବଡ଼ ପ୍ରତିଭା ଅଛି, ଆଉ ସେ ପ୍ରତିଭା ଦ୍ୱାରା ତାର କାମ ନିଶ୍ଚୟ ସମସ୍ତଙ୍କୁ କରିକି ଦେଖେଇବ। ଦେଖିବ ତା ପ୍ରତିଭା କେତେ ନାଁ କରିବ। ଅନୁ, ଏକଥା କିନ୍ତୁ ତୁ ମନେ ରଖିବୁ ଯେ ଏ ଚ୍ୟାଲେଞ୍ଜ ପାଇଁ ତୁ ଗ୍ୟାରେଣ୍ଟି ଦେଉଛୁ। ତଳକୁ ହବାକୁ ଦବୁନି। ତୁ ଦିନ ରାତି ପରିଶ୍ରମ କରି ତୁ ଲକ୍ଷ୍ୟ ସ୍ଥଳରେ ଯେମିତି ହେଲେ ପହଞ୍ଚିବୁ, ଆଉ ତୋର ଅନୁମମର ମାନ ସମ୍ମାନ ରଖିବୁ। ଅନୁମମ Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।